କଥାରେ ଅଛି, ଦୁଃଖ ଯେତେବେଳେ ମାଡ଼ି ଆସେ ସେତେବେଳେ ସବୁଆଡ଼ ଅନ୍ଧାର ଦିଶେ, ଆଖିର ଲୁହ ସବୁକିଛି ବଖାଣିଥାଏ। କେବଳ ଭଗବାନଙ୍କ ଉପରେ ହିଁ ଭରସା କରି ଜୀବନ ଅତିବାହିତ କରିଥାନ୍ତି ମଣିଷ। ଏମିତି ଏକ କାଳ ମାଡ଼ି ଆସିଲା, ମଝି ସମୁଦ୍ରରେ ପ୍ରବଳ ପବନ ପ୍ରଭାବରେ ପଡ଼ିଗଲା ବିରାଟ ଗଛର ଡାଳ, ଉଜାଡ଼ିଦେଲା ସଂସାର। ଏଭଳି ଏକ ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥି ଭୌରୀ ପଞ୍ଚାୟତ ଦକ୍ଷିଣ ବଡ଼ପାହି ଗାଁରୁ ସାମ୍ନାକୁ ଆସିଛି। କାଳବୈଶାଖୀ ପ୍ରଭାବରେ ଗଛ ଡାଳ ପଡ଼ି ପରିବାରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅର ଜୀବନ ଏବେ ନର୍କ ହୋଇଯାଇଛି। ଭାଙ୍ଗି ଯାଇଛି ମେରୁଦଣ୍ଡ, ଆଉ ବିଛଣାରେ ପଡ଼ି ରହିଛନ୍ତି ଉପହାର। ଏ ହେଲେ ଗାଁର ଉପହାର ମଲ୍ଲିକ। ସେ ବିଚିତ୍ରପୁର ସମୁଦ୍ରରେ ମାଛ ଧରି ପରିବାର ପ୍ରତିପୋଷଣ କରନ୍ତି। ପ୍ରାୟ ଏକ ମାସ ପୂର୍ବରୁ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ ଉପହାର। ସମୁଦ୍ରରେ ଜାଲ ବିଛାଇ ଗଛ ମୂଳରେ ବିଶ୍ରାମ ନେଉଥାନ୍ତି ଉପହାର। ହଠାତ୍ ମାଡ଼ି ଆସିଲା କାଳବୈଶାଖୀ, ସୁ ସୁ ହୋଇ ପ୍ରବଳ ପବନ ସାଙ୍ଗକୁ ଜୋରରେ ଗର୍ଜନ ଛାଡ଼ୁଥାଏ ସମୁଦ୍ର। ଉପହାର ବିଶ୍ରାମ ନେଉଥିବା ଗଛରୁ ପଡ଼ିଗଲା ଡାଳ, ଯାହାଫଳରେ ମେରୁଦଣ୍ଡରେ ଆଘାତ ଲାଗିବାରୁ ସେ ଚେତାଶୂନ୍ୟ ହୋଇପଡ଼ିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିଲେ, କିନ୍ତୁ ଚିକିତ୍ସାରେ ଅର୍ଥ ସାଜିଲା ବାଧକ। ତେବେ ଉପହାର ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କର ଏପରି ଅବସ୍ଥା ଦେଖି ସ୍ଥାନୀୟ ବାସିନ୍ଦା କିଛି ସହାୟତା କରିଥିଲେ, କିନ୍ତୁ ପରେ ଉପହାର ଶଯ୍ୟାଶାୟୀ ହୋଇଯାଇଛନ୍ତି। କେମିତି ପୁଅ ଉଠି ପୁଣି ବାଟ ଚାଲିବ, ତାକୁ ଅନାଇ ବାହୁନି ବାହୁନି କାନ୍ଦୁଛି ମା। ଅନ୍ୟପଟେ ସ୍ଥାନୀୟ ସମାଜସେବୀ ରାଜକୁମାର ପାତ୍ରଙ୍କ ସହାୟତାରେ ହେଉଛି ପୁଅର ଚିକିତ୍ସା। ପରିବାରରେ ଦିନରେ ଚୁଲି ଜଳିଲେ ରାତିରେ ପାଣି ପିଇ ଶୋଇଯାଉଛନ୍ତି ସମସ୍ତେ। ପୁଅର ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଯଦି ଲୋକେ ସାହାଯ୍ୟ କରନ୍ତି ତେବେ ରୋଜଗାରିଆ ପୁଅ ମା ଆଗରେ ପୁଣି ଚାଲିବା ଆରମ୍ଭ କରିବ, ଆଉ ପରିବାରରେ ପୁଣି ଥରେ ଖୁସିର ଲହରି ଖେଳିଯିବ। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।